ଦେଖିବା ତାଙ୍କୁ ବନ୍ଧୁଗଣ ଆପଣଙ୍କର ଭାଷା ମୋତେ ଘେରିଲେ ଚତୁର୍ପାର୍ଶ୍ୱେ ଅସଂଖ୍ୟ ଶ୍ୱାନ ଆକ୍ରମଣ କଲେ ମୋତେ ଦେଲେ ଦୁର୍ଜନ କରିଲେ ସେମାନେ ମୋ ହସ୍ତପଦ ବିଦର୍ଣ୍ଣ ମୋ ପ୍ରତି ଅସ୍ଥି ଗଣିବାକୁ ମୁଁ ଅଟେ ସକ୍ଷମ ଭୋଷା ମୋ ପ୍ରତି ଅସ୍ଥି ଗଣିବାକୁ ମୁଁ ଅଟେ ସକ୍ଷମ ନିଜ ନିଜ ମଧ୍ୟ ମୋ ବସ୍ତ୍ର କରନ୍ତି ବଣ୍ଟନ ଗୁଳିରେ କରନ୍ତି ବଣ୍ଟନ ମୋ ସର୍ବବସନ ଏକାକି ମୋତେ ଛାଡ଼ି ଦିଏ ନାହିଁ ହେ ଭଗବାନ ମୋ ଶକ୍ତି ବେଗେ କର ମୋତେ ସାହାଯ୍ୟ ଦାନ ଘୋଷା।